ଯେଉଁ ମହିଳାମାନେ କାଲି ପ୍ରେସ୍ କନ୍ଫରେନ୍ସରେ କହିଛନ୍ତି ତାଙ୍କୁ ଖାଲି ଗୋଟେ ଉଦାହରଣ କହିବି, ମନ୍ଦିର ଭିତରେ କିଏ ରେ ନା ମୁଁ କଦଳୀ ଖାଇନି। ଗତ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁଗତେର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ ମଞ୍ଚାସୀନ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିଜ ଅଭିଭାଷଣରେ ଭଳଟିଆ ଶବ୍ଦ ବ୍ୟବହାର କରି ମା ଭଉଣୀଙ୍କୁ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ବିଜେଡିର ମହିଳା ନେତ୍ରୀ ଓ ସଭ୍ୟାମାନେ। ଦେଖନ୍ ଆମର ବଲାଙ୍ଗୀର ମାଟିରେ ତ ପହିଲା ମା ମାଙ୍କୁ ସବୁବେଳେ ମହିଳାମାନଙ୍କୁ ମାଆର ଦର୍ଜା ଦିଆଯାଉଛି, ଆଉ ସେହି ବଲାଙ୍ଗୀରରେ ଯଦି ବରିଷ୍ଠ ଆଇନଜୀବୀ ଯାହାକି କହୁଛୁ ସେ ଆମର ବଲାଙ୍ଗୀରର ମା ବୁହେନ ମାଙ୍କୁ ଭଡ଼ାଠିଆ କହୁଛନ୍, ଏଇଟା ଗୋଟେ ତାଙ୍କର ଆମ ତାଙ୍କର ପାର୍ଟିରେ ଏପରି ଶବ୍ଦ ଆମ ସମ ବଲାଙ୍ଗୀରର ମା ବୁହେନ ମାଙ୍କର ମା ସମ୍ମାନ ତଥା ଶାଳୀନତା ଉପରେ ଆଞ୍ଚ ଆସୁଛେ, ଆଉ ଏଇଟାକି ଆମେ କେବେ ଗ୍ରହଣ ନାଇଁ କରୁ। ଆକ୍ଚୁଆଲି ଆମର ଭଡ଼ାଟିଆ ଶବ୍ଦଟା ଯେନ୍ କୁହାଗଲା ମା ମାନକେ, ଆମର ଗୋଟେ ଆମର ବଲାଙ୍ଗୀର ମା ମାନଙ୍କୁ ଗୋଟେ ସମ୍ମାନ ଦିଆଯାଉଛେ, ଗୋଟେ ମା କେ ଆମର ଇଷ୍ଟ ଦେବୀ ସମଲେଶ୍ୱରୀ ପାଟନେଶ୍ୱରୀ ଦୁର୍ଗା ଲକ୍ଷ୍ମୀ ରୂପରେ ପୂଜା କରାଯାଉଛେ। ଆଉ ଯଦି ବି ମହିଳାମାନଙ୍କେ ସରକାର ଆଗେ ବଢ଼ାବାର ଲାଗି ବିଭିନ୍ନ ପ୍ରକାରର ସଂରକ୍ଷଣ ବ୍ୟବସ୍ଥା କରିଛନ୍, ଆମର ସଂସଦରେ ହେଲା ବିଧାନସଭାରେ ହେଲା, କିନ୍ତୁ ଯେନ୍ ମହିଳାମାନେ ସ୍ୱପ୍ନ ଦେଖୁଛନ୍ ଯେ ସଂସଦରେ ଯିବାର ଲାଗି ବିଧାନସଭାରେ ଯିବାର ଲାଗି, ସେ ଜାଗାରେ ଯଦି ବି ଗୋଟେ ସଭାକେ ଗଲେ ତାଙ୍କୁ ଭଡ଼ାଟିଆ କୁହାଯାଉଛି, ତ ତାଙ୍କର ସେଟା ତାମାନେ ତାଙ୍କୁ ସମ୍ମାନକେ ହାନି ପହଞ୍ଚୁଛେ। ତ ସେଥିର ଲାଗି ସବୁ ମହିଳାମାନେ ଆମକୁ କହିଛନ୍ତି ଆମକେ ଭଡ଼ାଟିଆ କାହିଁ ହେଲା ଯେ କୁହାଗଲା ବୋଲି, ସେଥିର ଲାଗି ଏଇ ମିଟିଂଟା କରାଯାଇଛି। ତେବେ ଥରେ ଶୁଣି ନିଅନ୍ତୁ କ'ଣ କହିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ, ସେମାନେ ଖାଲି ଭଡ଼ାରେ ଆସନ୍, କିଛି କାମ ନୁହେଁ ସେମାନେ। କିନ୍ତୁ ଏପଟେ ବଲାଙ୍ଗୀର ବିଧାୟକ ତାକୁ ଖଣ୍ଡନ କରିଥିବା ବେଳେ ମୁଁ ମହିଳାମାନଙ୍କ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ କୌଣସି ପ୍ରକାର ଆକ୍ଷେପ କରିନାହିଁ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ ଉଦ୍ଘାଟନୀ ମଞ୍ଚରେ ଆଇଜି କଲେକ୍ଟର ଏସ୍ପି ଓ ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ମୁଁ ଯାହା କହିଛି ସ୍ପଷ୍ଟ କହିଛି। ସଭାରେ ଯେଉଁମାନେ ପାଟିତୁଣ୍ଡ କରୁଥିଲେ ସେମାନଙ୍କ ପ୍ରତି ମୁଁ ଭଡ଼ାଟିଆ ଶବ୍ଦ ପ୍ରୟୋଗ କରିଥିଲି। ମହିଳାମାନଙ୍କ ପ୍ରତି ଭଡ଼ାଟିଆ ଭଳି ଶବ୍ଦକୁ ଦୃଢ଼ ଖଣ୍ଡନ କରିଛନ୍ତି ବିଧାୟକ ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ, ଏସ୍ପି କଲେକ୍ଟର ଆଇଜିଙ୍କ ଉପସ୍ଥିତିରେ ମୁଁ ଯାହା କହିଛି ଖୋଲାଖୋଲି କହିଛି, ସବୁ ରେକର୍ଡ଼ ହେଇଛି। କୌଣସି ଜାଗାରେ ମୁଁ ମହିଳାମାନେଙ୍କ ବିରୁଦ୍ଧରେ କିଛି କହିନି, ମହିଳାମାନେ ଭଡ଼ାଟିଆ ବୋଲି ମୁଁ କେଉଁଠି କହିନି, କିମ୍ବା ପରୋକ୍ଷରେ ମଧ୍ୟ ମହିଳାମାନଙ୍କୁ ମୁଁ ସମାଲୋଚନା କରିନି। ଯେଉଁମାନେ ପାର୍ଟି କରୁଥିଲେ ସେଠି ମୁଁ କହିଲା ବେଳକୁ ତାଙ୍କ ଉଦ୍ଦେଶ୍ୟରେ ମୁଁ କହିଛି ଭଡ଼ାଟିଆମାନେ ଆସିଛନ୍ତି, ତାଙ୍କ ହାତରେ କିଛି କାମ ହେବନି। ଏବଂ ଖାଲି ସେତିକି ନୁହେଁ, ଯେଉଁ ମହିଳାମାନେ କାଲି ପ୍ରେସ୍ କନ୍ଫରେନ୍ସରେ କହିଛନ୍ତି ତାଙ୍କୁ ଖାଲି ଗୋଟେ ଉଦାହରଣ କହିବି, କଦଳୀ ଭିତରେ ମନ୍ଦିର ଭିତରେ କିଏ ରେ ନା ମୁଁ କଦଳୀ ଖାଇନି, ତୁମକୁ ତ କିଏ ଅଭିଯୋଗ କରିନି, ତୁମେ କାହିଁକି କହୁଛ ଯେ ମୁଁ କଦଳୀ ଖାଇନି, ଆମ ବିରୁଦ୍ଧରେ କହୁଛନ୍ତି। ତାପରେ ସେମାନେ କହୁଛନ୍ତି ମହିଳାମାନଙ୍କ ପ୍ରତି ଅପମାନ ହେଲା, ତୁମର ଯେଉଁ ନେତା ନିର୍ଦ୍ଦେଶରେ ତୁମେ କହିଛ ଏସବୁ, ସେ ନେତାର ପରିବାରର ଅବସ୍ଥା କ'ଣ? ଯିଏ ମୋତେ ନିର୍ବାଚନରେ ଗଲାଥର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ତାଙ୍କ ସ୍ତ୍ରୀ ତ ଫୌଜଦାରୀ କେସ୍ କରିଛନ୍ତି ନା, ତାଙ୍କ ସ୍ୱାମୀ ନାଁରେ, ତାଙ୍କ ଦେଢ଼ଶୁର ଦେଢ଼ଶାଶୁ ନାଁରେ, ଶ୍ୱଶୁର ଶାଶୁ ନାଁରେ ଫୌଜଦାରୀ କେସ୍ ତ ପେଣ୍ଡିଂ ଅଛି, ତ ମହିଳା ସୁରକ୍ଷା ବାବଦ ତାଙ୍କର କହିବାର କି ଅଧିକାର ଅଛି? ସବୁବେଳେ ନୁହେଁ, କେବେ ଅସମ୍ମାନ କରିନି, ସବୁବେଳେ ମୁଁ ସମ୍ମାନ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।